ପିଇବା ପାଣି ପାଇଁ ଆମ ରାଉରକେଲାବାସୀ ହାହାକାର ଗୋଟେ ହେଲା, ତା ପାଇଁ ଆମେ ଆମ ଆଡ଼ୁ ଯେତିକି କରିବା କଥା ସରକାର ଆଡ଼ୁ କରାହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅମୃତ ଯୋଜନା ଆଉ ୟୁଆଇଡି ସ୍କିମ୍ରେ 175 କୋଟି ଟଙ୍କା କ'ଣ ପାଖାପାଖି ଆସିଯାଇଛି। ତା କାମ ଟିକେ ସ୍ଲୋ ହେଉଛି କାହିଁକିନା ଟେଣ୍ଡର ଫେଣ୍ଡର ପ୍ରୋସେସ୍ରେ। ଆଉ ଆମେ ଚାହୁଁଛୁ ଯେ ଆମ ଆଡ଼ୁ ଯାହା କରିବା କଥା କରୁଛୁ, ଆପଣ ଦେଖିଥିବେ RSP ସାଙ୍ଗରେ କଥାବାର୍ତ୍ତା କରିକି ବି ବଡ଼ ପାଇପ୍ ଲାଇନ୍ କାମ ଚାଲିଛି। ଆଉ ଆମେ ଯେଉଁ କିନ୍ତୁ ଅମୃତ ଯୋଜନା ୟୁଆଇଡ଼ିର ଯେଉଁ କାମ ଅଛି ଟିକେ ସ୍ଲୋ ଅଛି, ସେଇଟା ବୋଧେ ଏଇ ଗରମ ଦିନେ ହେଇପାରିବନି। କିନ୍ତୁ ଆମେ ଆ ଭିତରେ ମିଟିଂ ଫିଟିଂ ବି କରିଥିଲୁ ଯେ ପିଇବା ପାଣିରେ ଯେମିତି ଅସୁବିଧା ନ ହୁଏ। ଆଜି ଆମ ଦ୍ୱାରା ଯାହା ଆଜି କରିଛୁ, ଆଜି ଠାକୁରଙ୍କ ବି ଆଶୀର୍ବାଦ ଦରକାର ଯେ ରାଉରକେଲାବାସୀ କମ୍ ସେ କମ୍ ଏଇ ସମସ୍ୟା ଆଉ ଆଗକୁ ଯେତେ ସମସ୍ୟା ଆସିବ କମ୍ ସେ ପିଇବା ପାଣିରେ ଅସୁବିଧା ହେବ। ତ ସେଇଥିପାଇଁ ଏଇ ଆମେ ପୂଜା କରିଛୁ, ଚାରିଆଡ଼େ ପୂଜା ହୁଏ, ଏଇ ପୂଜା କରିଛୁ ଯେ ଆମକୁ ପିଇବା ପାଣିର କମ୍ ସେ କମ୍ ଏଥର କୋଏଲ ଶଙ୍ଖ କି ବ୍ରାହ୍ମଣୀ ନଶୁକୁ ଆମକୁ ପାଣି ଦେଉ।